ମୋତେ କ୍ଷମା କରିବେ, ମାନେ ଟିକେ ଦର୍ଶକମାନେ ଯେଉଁ ଚାହୁଁଛନ୍ତି ସେ କାହ୍ନା ବାବୁଙ୍କ କଥା, କାହ୍ନା ସ୍ୱାଇଁଙ୍କ କଥା, ସେ 2 ଲକ୍ଷ 2 ଟଙ୍କା କଥା, ଚିଙ୍ଗୁଡ଼ି କଥା ଟିକେ ଖାଲି କୁହନ୍ତୁ। ଶୁଣନ୍ତୁ ଆଜ୍ଞା, ମୁଁ ଆ ଭିତରେ କାହ୍ନା ବାବୁଙ୍କୁ ଫୋନ୍ ମୋ ତରଫରୁ କରିଥିଲି। ସିଏ ଯେତେବେଳେ କାହା କଥା କାହା କଥାରେ ପଡ଼ି ହେଉ ବା ନିଜ ବୁଦ୍ଧିରେ କହୁ, ସେ ନିଜ ଛାତିରେ ହାତ ରଖି କହିପାରିବେନି ଯେ ମୁଁ କେବଳ ଚିଙ୍ଗୁଡ଼ିର ହୃଦୟ ବୁଝେ, ମଣିଷର ହୃଦୟ ବୁଝେନି। ଯଦି ସିଏ କାହ୍ନାବାବୁ ସେଦିନ ଯାହା କହିଥିଲେ, ମୋତେ ଲାଗେ ସେଇଟା ଅବାନ୍ତର ବା ସେ କାହା କଥାରେ କହିଥିଲେ। ଏବଂ ଏହା ଭିତରେ ଯେତେବେଳେ ମୁଁ ଫୋନ୍ ଥରେ କରିଥିଲି ପଇସା ବାବଦରେ, ମୁଁ ତାଙ୍କୁ ପଚାରିଥିଲି, ପଇସା ମୁଁ ଯାଚିକି ଦେଇଥିଲି ନା ତୁମେ ବାଧ୍ୟ କରିକି ନେଇଥିଲ? ସୁରଡ଼ା ମଞ୍ଚରେ ସିଏ ମୋତେ ବାଧ୍ୟ କରିଥିଲେ ନାଟକ ଡିକ୍ଲେୟାର କରିବା ପାଇଁ, ଦୀପକ ଜେନା ବି ସେଠି ଉପସ୍ଥିତ ଥିଲେ। ତେଣୁ ମୋର ତାଙ୍କ ଉପରେ ବାଧ୍ୟବାଧକତା ନଥିଲା, ସେ ମୋ ପାଟିରେ ରୁହନ୍ତୁ ବା ନ ରୁହନ୍ତୁ। କିନ୍ତୁ ସିଏ ସେତେବେଳେ ବାଧ୍ୟ କରୁଥିଲେ ମୋ ପାଟିରେ ରହିବେ ବୋଲି। କିନ୍ତୁ ସେତେବେଳର ନେଇଥିବା ପଇସାଟା ସିଏ ମୋତେ ପ୍ରାୟ 6 7 ମାସ ପରେ ଫେରେଇଲେ। ତୁମ ଇଚ୍ଛାରେ ପଇସା ନେବ, ତୁମ ଇଚ୍ଛାରେ ଫେରେଇବ, ପୁଣି କିଛି ଦେବନି, କିଛି ସୁଧ ଦେବ କହିବ 2 ଟଙ୍କା। ମୁଁ ତେଣୁ ଏବେ କହିଥିଲି ନାଇଁ, ଯଦି ସୁଧ ଦେବାର ଅଛି। ଯେତେବେଳେ କଥା ହେଲେ ପଚାରିଲା କାହ୍ନା ବାବୁ କାହିଁକି ମୋତେ 2 ଲକ୍ଷ? ନାଇଁ ଆଜ୍ଞା, ନାଇଁ, ମୁଁ ସେ କଥା ପଚାରିନି। ମୁଁ ତାଙ୍କୁ ଏତିକି କହିଲି, ତୁମେ ତ ବାଧ୍ୟ କରି ମୋ ପାଖରୁ ପଇସା ନେଇଥିଲ, ମୁଁ ତୁମକୁ ଯାଚିକି ଦେଇନଥିଲି। ତେଣୁ ଯେତିକି ଦିନ ତୁମେ ପଇସା ରଖିଛ ମୋର ବ୍ୟାଙ୍କ ଇଣ୍ଟରେଷ୍ଟ ଦେଇଦେବ ଆଉ ସେ 2 ଲକ୍ଷ ଫେରେଇବ। କ'ଣ କହିଲେ? କିଛି ରେଜଲ୍ଟ ଦେଇନାହାନ୍ତି, ମୁଁ ତ ଖଣ୍ଡଗିରି ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ଆଉ ଗୋଟେ କଥା, ଆପଣଙ୍କର ଯେ ଅତି ଅନ୍ତରଙ୍ଗ ଯିଏକି ସିଂହବାହିନୀର ଉପଦେଷ୍ଟାକୁ ଆମ ଅଶ୍ୱିନ ଭାଇ, ଅଶ୍ୱିନ ଭାଇ କହିଲେ ସିଏ ତ ଚିଙ୍ଗୁଡ଼ି ପ୍ରୋସେସିଂ କରନ୍ତି, ସିଏ ତ ଚାଷ କରନ୍ତିନି, ସେ କେଉଁଠି ଖାଦ୍ୟ ଦିଅନ୍ତି? କେଉଁଠି ଆକ୍ଚୁଆଲି ପ୍ରକୃତି ଆପଣ ଚାଷ କରନ୍ତି ନା ପ୍ରୋସେସିଂ କରନ୍ତି? ଶୁଣନ୍ତୁ ଆଜ୍ଞା,